ଆଜି ଆମେ ବନେଇବା ପୂଜା ଆଉ ବ୍ରତ ଦିନମାନଙ୍କରେ ହେଉଥିବା ସାବୁଦାନା ଖିଚିଡ଼ି। ଏହା ବହୁତ କମ୍ ସମୟରେ ହେଇଯାଇଥାଏ ଆଉ ଟେଷ୍ଟି ହେଲ୍ଦି ମଧ୍ୟ ହେଇଥାଏ। ନମସ୍କାର, ସ୍ୱାଦିଷ୍ଟ ଭୋଜନ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସାବୁଦାନା ଖିଚୁଡ଼ି ପାଇଁ ଏଠି ମୁଁ ପ୍ରଥମେ 1 କପ୍ ବଡ଼ ଦାନା ଶାଗକୁ ନେଇଛି। ତାକୁ ମୁଁ 2ରୁ 3 ଥର ଭଲ ଭାବରେ ଧୋଇ ଦେଇ 2ରୁ 3 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଦେଖନ୍ତୁ, ସାବୁଦାନା ଗୁଡ଼ିକ ଏମିତି ଖୋଲା ଖୋଲା ହେବା ଦରକାର। ତାପରେ ମୁଁ ଏଠି ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ଯାହାକୁ ମୁଁ ସିଝେଇବା ସମୟରେ ଟିକେ ଲୁଣ ଦେଇକି ସିଝେଇଥିଲି। ତାପରେ ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ଆଉ ଫାଳେ ଲେମ୍ବୁକୁ ରଖିଛି। ଡ୍ରାଇ ଫ୍ରୁଟ୍ସରେ ମୁଁ କାଜୁ ଆଉ ବାଦାମକୁ ନେଇଛି। ଆପଣ ଚାହିଁଲେ କେବଳ ବାଦାମ ବି ନେଇପାରିବେ। ଆଉ କିଛି କଟା ଧନିଆ ପତ୍ରକୁ ମୁଁ ଏଠି ରଖିଛି। ଆଉ ଫୁଟଣ ପାଇଁ ହାଫ୍ ଚାମଚ ଜିରା, ଭୃସଙ୍ଗ ପତ୍ର, 2ଟି କଟା କଞ୍ଚା ଲଙ୍କା ଆଉ ଛୋଟ ଖଣ୍ଡେ ଅଦାକୁ ଗ୍ରେଟ୍ କରିକି ନେଇଛି। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ପ୍ୟାନ୍ କିମ୍ବା କଡ଼େଇ ନେଇଯିବା। ପ୍ୟାନ୍ ଗରମ ହେଇସାରିଲା ପରେ ଆମେ ସେଥିରେ 2 ବଡ଼ ଚାମଚ ଦେଶୀ ଘିଅ ଦେଇକି କାଜୁ ଆଉ ବାଦାମକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ଲୋ ରଖିବା। ବାଦାମ ଭାଜିକି ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ସେହି କଡ଼େଇରେ ହାଫ୍ ଚାମଚ ଜିରା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଗ୍ରେଟ୍ କରିକି ରଖିଥିବା ଅଦାକୁ ଦେଇଦେବା। ଲୋ ଫ୍ଲେମ୍ରେ ଅଦାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଆମେ ଶାଗୁ ଖିଚୁଡ଼ିକୁ ପୂଜା ଦିନମାନଙ୍କରେ ଖାଇବା ପାଇଁ କରିଥାଉ, ସେଥିପାଇଁ ପିଆଜ ଆଉ ରସୁଣର ବ୍ୟବହାର ଆମେ ଏଠି କରୁନାହୁଁ। ତାପରେ ଏଥିରେ କଟା ଟମାଟୋକୁ ଦେଇ ଭଲ ଭାବରେ ଗୋଳେଇ ଗୋଳେଇ ଭାଜିଦେବା। ଟମାଟୋକୁ 2 ମିନିଟ୍ ଫ୍ରାଏ କଲା ପରେ ଏହା ଟିକେ ନରମ ହୋଇଯାଇଥାଏ। ଏଥିରେ ଆପଣ ଟିକେ ଲୁଣ ମଧ୍ୟ ଆଡ଼୍ କରିପାରିବେ। ଟମାଟୋ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ସିଝା ଆଳୁକୁ ଦେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏହି ରେସିପିଟି ବହୁତ କମ୍ ସମୟରେ ଆଉ ଅତି ସହଜ ଉପାୟରେ ହେଇଯାଇଥାଏ। ଏହା ଟେଷ୍ଟି ଆଉ ହେଲ୍ଦି ମଧ୍ୟ ହେଇଥାଏ। ଏହାକୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଯେତେବେଳେ ସମୟରେ ବି ଖାଇପାରିବେ। ଏବେ ଆମର ଆଳୁ ଭାଜି ହେଇଗଲାଣି। ଆଳୁକୁ ଏମିତି ଘିଅରେ ଭାଜିବା ଦ୍ୱାରା ଆହୁରି ଟେଷ୍ଟ ବଢ଼ିଯାଇଥାଏ। ଏବେ ସେଥିରେ ଆମେ ଶାଗୁଦାନାକୁ ଆଡ଼୍ କରିନେବା ଆଉ ତାକୁ ଭଲରେ ଗୋଳେଇ ଗୋଳେଇ ଭାଜିବା। ସାଙ୍ଗମାନେ, ଆଜିର ଏଇ ସାବୁଦାନା ଖେଚୁଡ଼ି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗ ଆଉ ରିଲେଟିଭ୍ସ ମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟି ମୋର ନୂଆ ହେଇଥିବାରୁ ଆପଣମାନେ ସମସ୍ତେ ମୋତେ ସପୋର୍ଟ କରନ୍ତୁ, ଯଦ୍ୱାରା କି ଆପଣମାନଙ୍କ ପାଇଁ ମୁଁ ଏମିତି ଭିଡ଼ିଓ ଆଣିପାରିବି। ଶାଗୁକୁ ପକାଇବା ମାତ୍ରେ ଭଲ ଭାବରେ ଗୋଳେଇ ଗୋଳେଇ ଘାଣ୍ଟିବା, ଯେପରିକି ତାହା ତଳୁ ନ ଲାଗିଯାଏ। ତାପରେ ସେଥିରେ କଳା ଲୁଣକୁ ମୁଁ ପକାଇ ଦେଇଛି। ଆପଣ ଚାହିଁଲେ ଧଳା ଲୁଣ ମଧ୍ୟ ପକାଇ ପାରିବେ। ରାଗର ଫ୍ଲେଭର ପାଇଁ ମୁଁ ଏଠି ଗୋଲମରିଚ ଗୁଣ୍ଡକୁ ପକାଇକି ଭଲ ଭାବରେ ମିକ୍ସ କରିନେଲି। ଗୋଲମରିଚ ଗୁଣ୍ଡ ପକାଇବା ଦ୍ୱାରା ଟେଷ୍ଟ ଆଉ ସ୍ମେଲ୍ ଦୁଇଟା ଯାକ ଭାରି ଭଲ ଲାଗିଥାଏ। ସାବୁଦାନା ଗୁଡ଼ିକ ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ତାକୁ ଆମେ ଏମିତି ମଝିରେ ମଝିରେ ଘାଣ୍ଟି ନେବା। ଏବେ ସେଥିରେ ଆମେ ଭଜା କାଜୁ ଆଉ ବାଦାମକୁ ଆଡ଼୍ କରିବା ଆଉ ଫାଳେ ଲେମ୍ବୁ ଯେଉଁ ରଖିଥିଲେ ତାକୁ ଚିପୁଡ଼ି ନେବା। ଏବେ ଲେମ୍ବୁର ରସଟି ସବୁଥିରେ ମିଶିଲା ପରେ ଭଲ ଭାବରେ ଘାଣ୍ଟି ନେବା। ଆମର ସାବୁଦାନା ଖିଚୁଡ଼ି ଏବେ ହେଇ ଆସିଲାଣି। ସେଥିରେ ଆମେ ଏବେ କଟା ଧନିଆ ପତ୍ରକୁ ଆଡ଼୍ କରିବା ଆଉ ଭଲ ଭାବରେ ଘାଣ୍ଟି ନେବା। ଏବେ ଆମର ସାବୁଦାନା ଖିଚୁଡ଼ି ପୁରାପୁରି ରେଡ଼ି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ସର୍ଭ କରିନେବା। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।